ଏଠି ମାର୍କେଟରେ ଗୁଣ୍ଡି ଖଜାର ରେଟ୍ ଦେଖିକି ମୁଁ ପୁରା କାବା। हेलो गाइज, आज ମୁଁ କିଛି ସାମାନ ଆଣିବା ପାଇଁ ମାର୍କେଟକୁ ପଳେଇ ଆସିଥିଲି। ତ ଆପଣମାନେ ଦେଖିପାରୁଥିବେ ମାର୍କେଟ ଭିତରେ ମୁଁ ବର୍ତ୍ତମାନ ଅଛି। ତାପରେ ମୁଁ ଏଠି ପଳେଇ ଆସିଥିଲି ଡ୍ରାଏ ଫ୍ରୁଟ୍ସ ନେବା ପାଇଁ। ଡ୍ରାଏ ଫ୍ରୁଟ୍ସର ନେଇ ସାରି ଏଇଠି ଠିଆ ହେଇକି ଘୁରି ଘୁରି ଦେଖୁଥିଲି ସବୁ ରେଟ୍, ଜିନିଷର ରେଟ୍ ଗୁଡ଼ା ଠିକ୍ ଅଛି ନି। ତ ଆପଣମାନେ ଦେଖିପାରୁଥିବେ ଏଠିକାର ଜିନିଷର ରେଟ୍ କେରକମ। ବାଦାମ କିଲୋ ଦେଖିପାରୁଥିବେ ଆପଣମାନେ ଏଠିକାର ପଇସା 34 ଦିରହମ। ଏଠି ସବୁ ଜିନିଷର ମାନେ ରେଟ୍ बेसी आप देखिपे ये केरकम सब जिनस अच्छी। तो सही समय कि मोर ध्यान पड़गला गुंडी खजा उपर। आम घर पाखे जो गुंडी खजा ये देखुए 21 दिरहम माने 21 दिरहम 95 पैसा मैंने 22 टंका लेखा। घर कतर हलानी माने 528 टंका किलो। गुंडी खजा रेट शुणिकी मुझे तो आनमी कि घर को पड़ी आईनी रूम को। मैंने निश्चय कमेंट करेंगे घर पाखे गुंडी खजा रेट केते रोचे।